ଦେଖିପାରୁଥିବେ ଆଜି ଛତୁ ଫୁଟିଛି ଆମର ଛତୁ ବେଡ଼ରେ। ଆଉ ପୁଣି କାଲିକି ପୁଣି ଫୁଟିବ। ଦେଖିପାରୁଛନ୍ତି ପୁଣି କେତେ ସୁନ୍ଦର ଛତୁ ଫୁଟିଛି। ଏଇ ବେଡ଼କୁ ହେଇଯିବ ଆଜି 14 ଦିନ। ରବି ଆମର ଛତୁ ଟେକିବେ। ଦେଖିପାରୁଥିବେ ସବୁର ଏଇଟା ବଡ଼ ଛତୁ। ଆଉ କଟି ଛତୁ ସବୁ ତଳେ କଢ଼ ହେଇଛି ପୁଣି ଫୁଟିବ। ଉପରେ ବି କଢ଼ ତ ଅଛି। ଦେଖିପାରିଲେ ଆହୁରି ତଳେ କଢ଼ ଅଛି ଫୁଟିବା ପାଇଁ। ସାଇଡ଼ରେ ବି କଢ଼ ଅଛି। କାଲି ଆଡ଼େ ଫୁଟିବ। କାଲି ଫୁଟିବ। ଗୋଟେ ମଞ୍ଜି ପଡ଼ିଥିଲା ବେଡ଼ର, ପୁଣି ଆଉ ଗୋଟେ ପକେଇବା କାଲି। ଆର ପଟେ ବଢ଼େଇଛି। ଏଇଟା କିଛି ହେଲା କି? ସେଟା କାଟିନି ହେଲା। ବଡ଼ଟା ଫୁଟିଲା ସେ କାଟା ହେଲା। ସେଇଟା ବଡ଼ ଟାଇଟ୍ ଅଛି କି? ଏପଟେ ବି ଗେଣ୍ଡୁ ଅଛି। ଦେଖେ ଏପଟେ ବି ଅଛି। ଆହାରଛେ ଏଥିରେ ହାବା ବାଜିଲାନି। କେତେ ଉଠେଇଲା ଅଛି ଗେଣ୍ଡୁ। ଏଟା ଗୋଟେ ଷ୍ଟର। ଏ ସ୍ତରଟା ଫୁଟିନି ନା ଉପରଟା? ସେଇଟା ତଳଟା ତାର ନାହିଁ। ନା ହେଇ ହଉଛି। ହଁ ଆଉ ଦୁରିଆକୁ ଦେଇଥିଲେ ମଞ୍ଜି ଗୁଡ଼ାକ ହେଇଥାନ୍ତା। ମାନେ ଭିତରକୁ ନା? ଏଠି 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 ଦିଏ। ହୁଁ ତ ଦିଏଛି। ଏଇଟା ହେଲାନି। ସେ ପୁଇ ନଷ୍ଟ ହେଇଯାଇଛି। ନଷ୍ଟ ହେଇଯାଇଛି। ଏଠି ଦେଖିଛୁ ହଉଛି। ଦେଖିବ ଆଜି ଛତୁ।